ଏ ଦୁନିଆରେ ସବୁଠାରୁ ଶସ୍ତା ହେଉଛି ଉପଦେଶ। ଜଣେ ବିପଦରେ ପଡ଼ିଲେ ହଜାର ହଜାର ଲୋକ ଉପଦେଶ ଦିଅନ୍ତି, କିନ୍ତୁ ସେହି ହଜାର ହଜାର ଲୋକମାନଙ୍କ ମଧ୍ୟରୁ ସାହାଯ୍ୟ କରିବା ପାଇଁ କେଇ ଜଣ ଆଗେଇ ଆସିଥାନ୍ତି। ସବୁଠାରୁ ଦାମୀ ହେଉଛି ଭାଇ ସାହାଯ୍ୟ। ଉପଦେଶ ତ ହଜାର ହଜାର ଲୋକ ଦିଅନ୍ତି, କିନ୍ତୁ ସାହାଯ୍ୟ ହୁଏତ ଜଣଙ୍କ ପାଖରୁ ପାଇପାରନ୍ତି। ଆପଣଙ୍କ ପାଖରେ ଯଦି ଟଙ୍କା ପଇସା ଅଛି, ଆପଣଙ୍କ ସହ ସମ୍ପର୍କ ଯୋଡ଼ିବା ପାଇଁ ଅନେକ ଲୋକ ଆସିଥାନ୍ତି, କିନ୍ତୁ ଯେତେବେଳେ ଆପଣଙ୍କ ପାଖରେ ଟଙ୍କାଟେ ନଥିବ, ସେତେବେଳେ ସମ୍ପର୍କ ଯୋଡୁଥିବା ଲୋକ ଅଚିହ୍ନା ଭଳି ଦୂରେଇ ଯାଇଥିବ। ଏ ସମାଜ ସେମାନଙ୍କୁ ପ୍ରଶଂସା କରେ ଯେଉଁମାନେ ଅନ୍ୟାୟ, ଅନୀତି, ଅଧର୍ମ କରନ୍ତି। କାହିଁକି ଜାଣିଛନ୍ତି ସେମାନଙ୍କୁ କାହିଁକି ପ୍ରଶଂସା କରେ ନା? କାରଣ ସେମାନଙ୍କୁ ସୁଧୁରିବାକୁ ଅନେକ ବାଟ ଦେଖେଇଥାଏ, କିନ୍ତୁ ସେମାନେ କେବେ ସୁଧୁରି ପାରିନଥାନ୍ତି। ସେମାନେ ଭାବନ୍ତି ଅଧର୍ମର ରାଜ ସବୁଦିନ ପାଇଁ ବୋଲି। ଯେତେବେଳେ ଧର୍ମର ଆୱାଜ ଆସେ, ସେତେବେଳେ ତାର ଚିହ୍ନ ବର୍ଣ୍ଣ ରୁହେନି। ଯେପରି ଥିଲା ରାବଣ, ରାମବାଣରେ ଚିହ୍ନ ବର୍ଣ୍ଣ ରହିନଥିଲା ରାବଣର।